ଗୋବିନ୍ଦ କୁମ୍ଭାର ଓ ମମିତାଙ୍କୁ ନ୍ୟାୟ ଦାବିରେ ବରଗଡ଼ ବନ୍ଦ। ବିଜେପି ପକ୍ଷରୁ 8 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଯାଜପୁରରେ ଜିଲ୍ଲାପାଳ ଅଫିସ ଓ କେନ୍ଦୁଝରରେ ଏସ୍ପି ଅଫିସ ଘେରିବା ଦଳ। ଆଜିଠୁ ରାଜ୍ୟରେ ଲାଗୁ ହେବ ନଭେମ୍ବର ଗାଇଡ୍ଲାଇନ୍। ପୌରାଞ୍ଚଳରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ସକାଳ 5ଟାରୁ ରାତି 10ଟା ଯାଏ ଖୋଲା ରହିବ ଦୋକାନ ବଜାର। କଟକଣା ମାନି ପର୍ବପର୍ବାଣି ପାଳନ କରିବାକୁ ଗାଇଡ୍ଲାଇନ୍ରେ ନିର୍ଦ୍ଦେଶ। ୟୁରୋପ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋରେ ମୋଦି ଜାତିସଂଘର ଜଳବାୟୁ ସମ୍ପର୍କିତ ସମ୍ମିଳନୀ COP26ରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଭାରତର ଜଳବାୟୁ କାର୍ଯ୍ୟ ଯୋଜନା ଉପରେ ଫୋକସ। ବ୍ରିଟିଶ ପ୍ରତିପକ୍ଷ ବୋରିସ୍ ଜନ୍ସନ୍ଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ପୁଣି ଖଟିଆରେ ବୁହା ହେଲେ ମହିଳା। କେନ୍ଦୁଝର ଘସିପୁରା ବ୍ଲକ ନଟିଆ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ମହିଳାଙ୍କୁ 2 କିଲୋମିଟର ଖଟିଆରେ ବୋହି ନେଲେ ଗ୍ରାମବାସୀ। 1971ରେ ପାକିସ୍ତାନ ଉପରେ ଭାରତର ବିଜୟ ଲାଭର 50 ବର୍ଷ ପୂର୍ତ୍ତି। ଭୁବନେଶ୍ୱର ବିଭିନ୍ନ ସ୍ଥାନ ପରିକ୍ରମା କରୁଛି ସ୍ୱର୍ଣ୍ଣିମ ବିଜୟ ମଶାଲ। ଆଜି ରାଜଧାନୀସ୍ଥିତ ସୈନିକ ସ୍କୁଲରେ ବିଜୟ ମଶାଲ ପହଞ୍ଚିବା ସହିତ ଅନୁଷ୍ଠିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ଗଣଶିକ୍ଷା ବିଭାଗର ସଚିବ। ଅପପୁଷ୍ଟି ଯନ୍ତ୍ରଣାରୁ ମୁକୁଳି ପାରୁନି ସୁନ୍ଦରଗଡ଼ ଦମାକୁ ଗାଁ। 2 ବର୍ଷର ପୁଅକୁ ବଞ୍ଚାଇବା ପାଇଁ 17 ଦିନର ସଂଘର୍ଷ ପରେ ଘରକୁ ଫେରିଛି ଗାଁର ଇନ୍ଦୁମତୀ। ବିଡ଼ମ୍ବନା, ନିଜ ଘର ନୁହଁ, ପଡ଼ିଶା ଘରେ ଛୋଟ ପିଲାକୁ ଧରି ମୁଣ୍ଡ ଗୁଞ୍ଜିଛି ଇନ୍ଦୁ। ଦମାଳ ଗାଁରୁ ଦେଖିବା ଅର୍ଗସ୍ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ। ଚାରିବର୍ଷ ବୟସରେ କୁନି ବାଳକର କ୍ରିକେଟ୍ ନିଶା। ନିଆରା ରହିଛି ତାଙ୍କ ବ୍ୟାଟିଂ ଅନ୍ଦା। ସବୁ ଦିଗରେ ସଟ୍ ମାରିବାରେ ସେ ଧୁରନ୍ଧର। ଆଗକୁ ବଡ଼ ହୋଇ ଭାରତୀୟ କ୍ରିକେଟ୍ ଟିମ୍ ପାଇଁ ଖେଳିବାକୁ ରହିଛି ଲକ୍ଷ୍ୟ। ଚର୍ଚ୍ଚାରେ ରାଜଧାନୀର କ୍ରିକେଟ୍ କିଡ୍ ଆଡ଼ଭିକ୍ ଜେନା।